ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପିଆଜ ପତ୍ରର ପିଠା ବନେଇବା ଶିଖେଇବି। ଆଉ ଏଇ ପିଠା ପାଇଁ ବହୁତ କମ୍ ସାମଗ୍ରୀ ଆବଶ୍ୟକ ହୋଇଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ପିଆଜ ପତ୍ରର ପିଠା ବନେଇବା ପାଇଁ ମୁଁ ଏଠି 150 ଗ୍ରାମ ପିଆଜ ପତ୍ର ନେଇଛି, ଯାହାକୁ କାଟି ନେଇଛି। ଛୋଟ ଦାନାବାଲା ଅରୁଆ ଚାଉଳ ମୁଁ ଏଠି ନେଇଛି 150 ଗ୍ରାମ। ଏହାକୁ ମୁଁ ରାତି ସାରା ପାଣିରେ ଭିଜେଇକି ରଖିଥିଲି, ଏବେ ଏହାର ଏକ୍ସଟ୍ରା ପାଣିକୁ ବାହାର କରି ନେଇଛି। 2 ଚାମଚ ଉଷୁନା ଚାଉଳର ଭାତ ନେବେ। ଭାତ ୟୁଜ୍ କରିବା ଦ୍ୱାରା ପିଠା ଟିକେ ନରମ ହୋଇଥାଏ। ଯଦି ଆପଣ ଏହାକୁ ବିନା ଭାତରେ କରିବେ ପିଠା ଟିକେ ଟାଣ ହୋଇଯିବ, ସେଥିପାଇଁ ଆପଣ ଏଥିରେ ଭାତ ଆଡ଼୍ କରିବେ। ଜିରା ନେବେ 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ବା ଅଧ ଛୋଟ ଚାମଚ, ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ, ଆଉ ସେଥିରେ ପିଆଜ ପତ୍ରକୁ ପକାଇଦେବେ। ତାପରେ ଏଥିରେ ଚାଉଳ ପକାଇବେ। ଯଦି ପିଆଜ ପତ୍ର ଚାଉଳ ଏସବୁର କ୍ୱାଣ୍ଟିଟି ବେଶୀ ଥିବ, ତେବେ ଆପଣ ଅଳ୍ପ ଅଳ୍ପ କରିକି ଏଥିରେ ଗ୍ରାଇଣ୍ଡ କରିବେ। ତାପରେ ଏଥିରେ ଭାତ ପକାଇଦେବେ। ଏବେ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିକି ୟାକୁ ଗ୍ରାଇଣ୍ଡ କରିନେବେ। ଏହାର ପୁରା ଚିକ୍କଣ ଘୋଡ଼ ବନେଇବେ। ତ ଏଠି ଗ୍ରାଇଣ୍ଡ ହୋଇଯାଇଛି, ଏବେ ୟାକୁ ଗୋଟେ ବଡ଼ ବଲ୍ରେ ବାହାର କରିନେବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ୟାକୁ ଟିକେ ପତଳା କରିନେବା। ତ ଏହାକୁ ବେଶୀ ଗାଳ କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ, ବାସ୍ ଅଳ୍ପ ଟିକେ ପାଣି ଆଡ଼୍ କରିକି ୟାକୁ ଟିକେ ପତଳା କରିନେବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ପକାଇବେ, ଜିରା ପକାଇଦେବେ, ଆଉ ୟାକୁ ମିକ୍ସ କରିନେବେ। ତ ଏଠି ଏଇ ଘୋଳର କନ୍ସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ଏତିକି ପତଳା ୟାକୁ ରଖିବେ, ବେଶୀ ଗାଢ଼ କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ। ପିଠାକୁ କୁକ୍ କରିବା ପାଇଁ ମୁଁ ଏଠି ନନ୍ଷ୍ଟିକ୍ ତାୱାରେ ୟୁଜ୍ କରିଛି। ଯେହେତୁ ଏଇ ପିଠାରେ ତେଲ ଦିଆଯାଏ ନାହିଁ, ସେଇଥିପାଇଁ ନନ୍ଷ୍ଟିକ୍ ତାୱା ୟୁଜ୍ କଲେ ପିଠା ଇଜିଲି ବାହାରିଯିବ, ନହେଲେ ଆପଣ ଏହାକୁ ଲୁହା ତାୱାରେ ବି କରିପାରିବେ। ଏଠି ତାୱା ଗରମ ହୋଇଯାଇଛି, ଏବେ ଏଥିରେ ଘୋଡ଼କୁ ପକାଇବା। ତ 2 ଚାମଚ ଘୋଡ଼କୁ ମୁଁ ଏଠି ଗୋଟେ ଗିନାରେ ବାହାର କରି ନେଇଛି, ଯାହାଦ୍ୱାରା ଏହାକୁ ପକାଇବା ସମୟରେ ଇଜି ହେବ। ଏଇ ଘୋଡ଼କୁ ପକାଇଦେବେ। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଭର୍ କରିକି କୁକ୍ କରିବା। ତ ଏହାକୁ କଭର୍ କରିଦେବେ। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ପୁରା ଟାଇଟ୍ ହେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ। 4 ରୁ 5 ମିନିଟ୍ ପରେ ଏହାର କଭର୍ ଖୋଲିକି ଏହାକୁ ଚେକ୍ କରିବା। ଏଠି ଆପଣ ଦେଖିପାରୁଥିବେ ପିଠାର ଉପର ସାଇଡ଼୍ଟା ଏହାର କଲର୍ ଟିକେ ଚେଞ୍ଜ ହୋଇଯାଇଛି। ଏବେ ଏହାକୁ ଏମିତି ଟଚ୍ କରିକି ଚେକ୍ କରିବା। ଏଠି ହାତରେ ଅଳ୍ପ ଟିକେ ଲାଗୁଛି, ୟା ମାନେ ଏହାକୁ ଆହୁରି କୁକ୍ କରିବାର ଅଛି। ତ ଏହାକୁ କଭର୍ କରିକି ପୁଣି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ କୁକ୍ ହେବା ପାଇଁ। ଏଠି 7 ରୁ 8 ମିନିଟ୍ ହୋଇଯାଇଛି, ଏବେ ଏହାର କଭର୍ ଖୋଲିବା। ଏଠି ପିଠା ପୁରାପୁରି ସେଟ୍ ହୋଇଯାଇଛି, ପୁରା ଟାଇଟ୍ ହୋଇଯାଇଛି। ଏବେ ଏହାକୁ ବାହାର କରିନେବା। ଏହି ପିଠାକୁ ଖାଲି ଗୋଟେ ସାଇଡ଼୍କୁ କୁକ୍ କରାଯାଏ, ଏହାକୁ ଓଲଟା ଯାଏ ନାହିଁ। ତ ଏଠି ଗୋଟେ ପିଠା ରେଡ଼ି ହୋଇଯାଇଛି, ଆପଣ ଦେଖିପାରୁଥିବେ ଉଭୟ ସାଇଡ଼୍ରୁ ଭଲସେ କୁକ୍ ହୋଇଛି। ନେକ୍ସଟ ପ୍ରସେସ୍ରେ ମୁଁ ଗୋଟେ ଅଲଗା ପ୍ରସେସ୍ରେ ପିଠା ବନେଇବା ଶିଖିବି, ଯେଉଁଥିରେ 2ଟା ପିଠାକୁ ଏକା ସାଙ୍ଗରେ କୁକ୍ କରିବା। 2 ଚାମଚ ଘୋଡ଼ରୁ 1 ଚାମଚ ଘୋଡ଼କୁ ମୁଁ ଏଠି ପକାଇଛି। ତାପରେ ଏହାର ଉପର ସାଇଡ଼୍କୁ ଟିକେ ହାଲକା ସେ ଏମିତି ସ୍ପ୍ରେଡ଼୍ କରିନେବେ, ବେଶୀ ସ୍ପ୍ରେଡ଼୍ କରିବେ ନାହିଁ, ବାସ୍ ହାଲକା ସେ କରିବେ। ତାପରେ ଏହାକୁ କଭର୍ କରିକି ସେମ୍ ପ୍ରସେସ୍ରେ ପିଠାକୁ ସେଟ୍ ହେବା ପର୍ଯ୍ୟନ୍ତ କୁକ୍ କରିବେ। ତ ଏଠି ପିଠା ହୋଇଯାଇଛି, ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ତାପରେ ଆଉ 1 ଚାମଚ ଘୋଡ଼କୁ ଏଥିରେ ପକାଇଦେବେ। ତାପରେ ଏହା ଉପରେ ଫାର୍ଷ୍ଟ ପିଠାକୁ ଏମିତି ଓଲଟେଇକି ୟା ଉପରେ ପକାଇଦେବେ। ତାପରେ ଏହାକୁ କଭର୍ କରିକି ସେମ୍ ପ୍ରସେସ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତଳ ପିଠାଟାକୁ କୁକ୍ ହେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ। 7 ରୁ 8 ମିନିଟ୍ ପରେ ଏ ପିଠା ହୋଇଯାଇଛି, ତଳ ଭାଗରୁ ବି ଏ ଭଲସେ କୁକ୍ ହୋଇଯାଇଛି। ଏହାକୁ ପ୍ଲେଟ୍ରେ ବାହାର କରିନେବେ। ତ ଏଠି ଆପଣ ଦେଖିପାରୁଥିବେ ଉଭୟ ସାଇଡ଼୍ରୁ ପିଠା ଭଲସେ କୁକ୍ ହୋଇଛି, ଆଉ ଦେଖିବାକୁ ବି ଭାରି ସୁନ୍ଦର ଲାଗୁଛି। ତ ଆପଣଙ୍କୁ ଯେଉଁ ପିଠା ଭଲ ଲାଗିବ ସେହି ହିସାବରେ ଆପଣ ଏଠି ପିଠା ବନେଇ ପାରିବେ। ତ ଆପଣ ତ ଦେଖିଲେ ପିଆଜର ପିଠା ବନେଇବା କେତେ ଇଜି ଅଛି, ଏଥିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକ ହୋଇଥାଏ। ଆଉ ଏଇ ପିଠାକୁ ଆପଣ ସେମିତି ଖାଲି ମୁହଁରେ ବି ଖାଇପାରିବେ, ନହେଲେ ଆପଣ ଏହାକୁ ଯେକୌଣସି ମନପସନ୍ଦର ଗ୍ରେଭି ସହିତ ବି ଏହାକୁ ଖାଇପାରିବେ। ତ ଆପଣ ବି ଏହି ପ୍ରସେସ୍ରେ ପିଆଜ ପତ୍ରର ପିଠା ବନାନ୍ତୁ, ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।